हेलो हेलो साଙ୍ଗमाने जय जगन्नाथ केमिति अछन्ति सबु आज चलନ୍ତୁ ଦେଖିବା ମୁଁ ଦିନ ଭିତରେ କ'ଣ କ'ଣ ସବୁ ଖାଇଛି। ମୁଁ ସକାଳୁ ଟିକେ ଫ୍ରୁଟ୍ସ ଆଉ ବିସ୍କିଟ୍ ଖାଇଦେଲି। ଆଜି ଯେହେତୁ ଗୁରୁବାର ତ ଡାଲମା ବନାଇବା ପାଇଁ ବହୁତ ଇଚ୍ଛା ହେଲା। ମୁଁ ଏଠି ଡାଲମା ବସେଇଥିଲି। ବୋଉ ଆସିଥିଲା, ବହୁତ ସାରା ଆଣ ଗୋଳିକି ଯାଇଥିଲା। ତ ଇଚ୍ଛା ହେଲା ଭାତ କ'ଣ ପାଇଁ କରିବି, ଇଡଲି ବନେଇଦେବି। ଏଠି ମୁଁ ଅଏଲ୍ ଗ୍ରୀସ୍ କରିକି ଇଡଲି ଛାଞ୍ଚରେ ଇଡଲି ବସେଇଦେଲି। କାହାକୁ କାହାକୁ ଡାଲମା ଇଡଲି ଖାଇବାକୁ ପସନ୍ଦ। ଆମ ଘରେ ତ ଖାଲି ମାଣବସାରେ ଡାଲମା ଆଉ ଇଡଲି ହୁଏ। ଯାହା କୁହନ୍ତୁ ସାଙ୍ଗମାନେ, ମାଆର ହାତ ରନ୍ଧାର ଖାଇବା ବହୁତ ଭଲ ଲାଗେ। ଏଇଠି ମୁଁ ଡାଲମାକୁ ଛୁଙ୍କ ଦେଇଦେଲି। ସମସ୍ତେ କୁହନ୍ତି ମୁଁ କୁଆଡ଼େ ବହୁତ ବଢ଼ିଆ ଡାଲମା ବନାଏ। ଡାଲମାଟା ବହୁତ ଟେଷ୍ଟି ଆଉ ବହୁତ ହେଲ୍ଦି ବି ହେଇଥାଏ, ଆଉ ବହୁତ ଜଲ୍ଦି ବି ବନିଯାଏ। ଆମ ଓଡ଼ିଆମାନଙ୍କୁ ଡାଲମା କେତେ ଯେ ପସନ୍ଦ ସେଇଟା ଆମେ ହିଁ ଜାଣିଛୁ। ରାତିରେ ଟିକେ ଛତୁ ଭଜା ଆଉ ରୁଟି ରହିଲା।